ପାଞ୍ଚପତିକୁ କିପରି ବଶୀଭୂତ କରିପାରିଥିଲେ ଦ୍ରୌପଦୀ। ତେବେ ଏହି ରହସ୍ୟ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜଣେ ପତ୍ନୀ କିଭଳି ଭାବେ ନିଜର ପତ୍ନୀ ଧର୍ମ ପାଳନ କରିବା ଉଚିତ, ଏହା ସର୍ବଶ୍ରେଷ୍ଠ ଉଦାହରଣ ଦେଉଛନ୍ତି ଦ୍ରୌପଦୀ। ଥରେ ସତ୍ୟଭାମା ଦ୍ରୌପଦୀଙ୍କ ନିକଟକୁ ଆସିଥିଲେ ଏବଂ ସେ ଦୁହେଁ ବାର୍ତ୍ତାଳାପରେ ମଗ୍ନ ଥିଲେ। ସତ୍ୟଭାମା କହିଲେ, ଭଉଣୀ, ଆପଣଙ୍କର ପାଞ୍ଚପତି ସର୍ବଦା ବସେ ରହୁଛନ୍ତି, କିନ୍ତୁ ମୋ ସ୍ୱାମୀଙ୍କୁ ମୁଁ ବଶୀଭୂତ କରିପାରୁନାହିଁ, ମୋତେ ଦୟାକରି ଏହି ରହସ୍ୟ ସମ୍ପର୍କରେ ଜଣାଅ। ତେବେ ଦ୍ରୌପଦୀ କହିଥିଲେ, ଆପଣ ମୋର ସଖୀ ହୋଇଥିବା ହେତୁ ମୁଁ ସତ୍ୟ କହୁଛି, ମୁଁ ଅହଙ୍କାର ଓ କ୍ରୋଧଠାରୁ ଦୂରରେ ରୁହେ, ମୁଁ ନିଜ ମନକୁ ନିୟନ୍ତ୍ରଣରେ ରଖି କେବଳ ପତିଙ୍କୁ ଖୁସି ଦେବା ଲାଗି ସେବା କରୁଛି, ମୁଁ ସେମାନଙ୍କୁ କେବେ ହେଲେ କଟୁ ଭାଷାରେ ପ୍ରୟୋଗ କରେ ନାହିଁ। ଯେତେ ସୁନ୍ଦର ପୁରୁଷ ହେଲେ ମୋ ମନର ପାଣ୍ଡବମାନଙ୍କ ବ୍ୟତୀତ ଅନ୍ୟ କାହା ପ୍ରତି ଆକର୍ଷିତ ହୁଏ ନାହିଁ। ପତିମାନଙ୍କୁ ଭୋଜନ ନ ଦେଇ ମୁଁ କଦାଚିତ ଅନ୍ନ ଗ୍ରହଣ କରେ ନାହିଁ। ସେ ଯେତେବେଳେ ସେମାନେ ଘରକୁ ଫେରନ୍ତି ସେତେବେଳେ ଆସନ ଓ ଜଳ ଦେଇ ସତ୍କାର କରେ, କଥାବାର୍ତ୍ତା ବେଳେ ମୁଁ କାହାରି ତିରସ୍କାର କରେ ନାହିଁ, ଠିକ୍ ସମୟରେ ମୁଁ ଭୋଜନ ପ୍ରସ୍ତୁତ କରେ ଏବଂ ସମସ୍ତଙ୍କୁ ପ୍ରେମପୂର୍ବକ ଭୋଜନ ପରିବେଷଣ କରେ। ମୋର ଶାଶୁ ମୋତେ ଯେଉଁ ଧର୍ମ ବତାଇଥିଲେ ମୁଁ ତା'ର ପାଳନ କରୁଛି, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପତିଙ୍କୁ ଯଥାସମ୍ଭବ ସହଯୋଗ କରିଥାଏ। ତେବେ ଏହି କଥା କହିଦେଇ ବୁଝାଇ ଦେଇଥିଲେ ଦ୍ରୌପଦୀ ତାଙ୍କ ସଖୀକୁ। ତେବେ ଏହି ଥିଲା ହିଁ ରହସ୍ୟ ଦ୍ରୌପଦୀ ତାଙ୍କ ପତିଙ୍କୁ ବଶୀଭୂତ କରିବାକୁ ଥିଲେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।